हेलो गाइस समस्त नमस्कार मु राहुल स्वागत करछु मोर आउ गोटे ब्लॉग वीडियो को आज होजी जेमती कि 19 तारीख समस्त जानते आज गणेश पूजा उपलक्षे मो तरफ मो परिवार तरफ आम समस्त तरफ आपन हार्दिक अभिनंदन गणेश पूजा को आउ छोटे बेले गणेश पूजा आउ बड़ा हेला पर गणेश पूजा बहुत पार्थक्य अछि छोटे हेला बेले गणेश आम मैंने शह शह छुआ स्कूल पूजा करू बड़ बड़ा गला पर दस जन लेखा भाग हो ग्रुप हो पूजा करू फरक है ठीक कि पूजा सेम जाऊ आम गणेश पूजा आज आम प्रत्यक्ष गण देखिए टिपुल घर पार हुए टिपुल घर पार हेनी आम पार हम कारण पार कम होलिया मैं हो पूजा करने कम्फर्टेबल नुए डिड कर आम पार पूजा करदा सका उठिक मामा साढ़े चार रात फुल जाइ नहीं आ सारे मुझे जा टिपुल घर पाक डाक आई से नड़िया छोड़ी आल चाउल फल गोबर सब नहीं आसली आखि जहाँ तैयार करा कथा सब तापर जा मार्केट मूर्ति भी आसनी कल जाइए मूर्ति आने जोड़ी मूर्ति आने फोन पे ना तो मूर्ति आने लानी तो ए आम अच्छी सज सब रेडी रोड कर देकी जी मार्केट जाए जा मूर्ति भी नहीं आसते पड़ो नड़िया छोड़ी चलो आज भिडियो कंटिन्यू करवा जी भिड नुआ थी तो चैनल को सब्सक्राइब नहीं कर देते लाइक सेयार कर देते सुंदर कमेंट मत करेंगे चलते भिड कंटिन्यू करवा आज आओ बामुणी पूजा कले मैं मुर्गी को पूजाटा देखा मिले ना तो देखा मिले नहीं सका छा सतटा सुधा पूजा सब सर जाए तो पूजा पाई मामा और रूबी लागी पड़चंती घोरी छाणी रे माने सासु बेलुची बहु छाणुची पूरी तो भल फुलुची नजर पके देने हाथ थु थु अब मु एकला सब खाइबे तमे के खाइबो ने तमे सब नयो हला ओ तो फाइनली मार्केट को जाई की मूर्ति भी जाई की नै आसिलु मूर्ति डी अछि आ बाकी रेला पूजा हवार आ टिक सजय द्वार अछि टेबल बिटि सजय द्वार अछि सजय दे की आ हम नना भी आसिना नै नना को फोन करतले कर स म उठा पेंट का नालिया पड़ेला ने हस ओके छोड़ आ खाली सजे दबा तर मोटामोटी डेकोरेशन चली हल्का हल्का चली टिपुल तार बेलून फुंक बेलून फुंक अभद्र कटिया पार्टी ओधार कि जहाँ ओधार बेलून फुंक पूजा आरम्भ हम हाँ
Sudah, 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 s
ପାଳି ପାଳି କରିକି ସମସ୍ତେ ମାନେ ସକାଳୁ ପୁଷ୍ପାଞ୍ଜଳି ଦେଉଛନ୍ତି। ମୋର ଆଉ ରୁବିର ସରିଗଲା, ତାପରେ ଦୀପୁଲ ଆଉ ଇଲୁ ଏବେ ପୁଷ୍ପାଞ୍ଜଳି ଦେବେ ଆଉ। ସମୟ ହେଇଗଲା ଦେଢଟା, ଦେଢଟା ବେଳେ ଆମର ପୂଜା ସରିଲା, ପୂଜା ଖତମ। ରାଜା କା ଏଡି ଭିଡିଓ କଲେ ଭାଇ, କେଲା କେଲା ଖାଇବା, ପୂଜା ସରିଗଲା ଆଉ। ତ କେସା କହିନି ଭାଇ, ପୂଜା ସରିଗଲା। ଯାହା ହଉ, ପୂଜା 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 ସରିଗଲା, ବହୁତ ଭଲ ଲାଗିଲା। କାରଣ ବର୍ଷକୁ ଥରେ, ଆଉ ଆମେ ମାନେ 7 ବର୍ଷ ହେଲାଣି କରିବା ଆସିଲୁଣି ପୂଜା। ଯାହା ହଉ, ମାନେ ଗଣପତି ମାନେ ଗଣେଶ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ଆମେ 7 ବର୍ଷ ହେଲା ପୂଜା ଧରି ଆସୁଛୁ। ଆଇ ହୋପ୍ କି ଯେଉଁ 12 ବର୍ଷ ପୁରିଗଲେ କିଛି ଭଲ ରଙ୍ଗ କରିବା, ଭଲ କରିବା ପାଇଁ ଚେଷ୍ଟା କରିବା। 12 ବର୍ଷ ପୁରିଗଲେ ଠାକୁରଙ୍କର ଦୟା ଥିଲେ। ଆଉ ଆଇ ହୋପ୍ କି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ କେମିତି ପୂଜା ଏନ୍ଜୟ କଲେ କହିବେ। ଆଉ ପୂଜା ସରିଲା ପରେ ଖାଇବା ବି ହେଇଗଲା। ଆଉ ମାନେ ଆଜି ଆଜି ତ ଉପାସ, ଉପାସ ମୁଁ କେବେ ହେଲେ ଥିଲେ ସତ ଉପାସ କେବେ ହେଲେ କରେନି, ଯେହେତୁ ପୂଜା ଏଇ ଗଣେଶ ପୂଜାରେ କରେ। କିନ୍ତୁ ଖାଇଦିଏ, ପୂଜା ପରେ ଖାଇଦିଏ, ଯେଉଁଟା ଖାଏ ସେଇଟା ମାନେ ପିଆଜ ପିଆଜ ରସୁଣ କିଛି ପଡ଼େନି, ବାସ୍ ସେମିତି ସାଧା ଉପରେ ପୁରୀ ତରକାରୀ ଖାଇଦିଏ। ମାନେ ବିନା ପିଆଜ ରସୁଣ ବୋଲେ ଆମ ଘର ସମସ୍ତେ ବି ସେଇଆ ଖାଆନ୍ତି, ସମସ୍ତେ ପୂଜା କରନ୍ତି। ପୂଜା ସରିଲା ପରେ ସମସ୍ତେ ଦିନ ଆମ ଗଣେଶ ପୂଜାରେ ଆମ ଘର ସମସ୍ତଙ୍କୁ କହିବାକୁ ଗଲେ ଉପାସ, କାରଣ ସେଇ ସେଦିନ ଭାତ ଭାତ ମୋର ରଥଟା ରନ୍ଧା ହୁଏନି। କିନ୍ତୁ ମାମା କିନ୍ତୁ ଏଇ ବର୍ଷ ମାମା ଭାତ ଖାଇଥିଲେ, କାରଣ ମାମାଙ୍କ ଦେହଟା ବି ଭଲ ନାହିଁ କହିବା କଥା। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ପୂଜା ଆମ ଭିଡ଼ିଓଟି, ହେଲା କି। ପୁଣି ଦେଖା ହେବ ଆର ବର୍ଷରେ, ପୁଣି ଗଣେଶ ପୂଜା ଭିଡ଼ିଓ ପୁଣି ଆର ବର୍ଷ, ବର୍ଷକୁ ଥରେ ପୁଣି ନେକ୍ସଟ ଅପେକ୍ଷା ରହିଲା। ପୁଣି ଆର ବର୍ଷ ଗଣେଶ ପୂଜା ମାନେ ଅପେକ୍ଷା ରହିଲା, ଗଣେଶ ଠାକୁର କେବେ ଆସିବେ ପୁଣି ଘରକୁ, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କ ଅନୁଭୂତି ଜଣାଇବେ କେମିତି ଗଣେଶ ପୂଜା ଆପଣମାନେ ଏନ୍ଜୟ କଲେ, ହେଲା କଥା ଆଉ।
ତକେ ସାଙ୍ଗମାନେ ଏବେ ସମୟ ହେଇଛି 4:30 ଆଉ ମୁଁ ଆଉ ରୁବି ଆସିଲି ଛାତପୁରକୁ ଆଉ ଆଜିଠୁ ବଡ଼ କଥା ଯିଏକି ମୋର ମୋ ପାଇଁ ନାହିଁ ରୁବିଙ୍କ ପାଇଁ ବଡ଼ କଥା ଯିଏକି ତମେ କଣ କଳା ପଡ଼ିବ ଆଖି ଦିନସାରା ଉପାସ ତା ଖିଆ ପିଆ କିଛି ନାହିଁ ନା ହଉ ଆଜି ବଡ଼ କଥା ହେଇଛି ରୁବି ଫାର୍ଷ୍ଟ ଟାଇମ୍ ପାଇଁ ଗଣେଶ ପୂଜା କରୁଛନ୍ତି ସ୍କୁଲ ପରେ ତ ଛାଡ଼ କିନ୍ତୁ ଯୋଉ ଉପାସ ରହିକି ଯେ ନିଜର ଗୋଟେ ଯୋଉ ନିଜ ପୂଜା ଯେଉଁଟା ଆଜି ସେ ଫାର୍ଷ୍ଟ ଟାଇମ୍ ବି କରୁଛନ୍ତି କେମିତି ଲାଗୁଛି ଭଲ ଲାଗୁଛି କାହିଁକି ସାଥିରେ ବସିକି ପୂଜା କରିବା ପାଇଁ ତାର ଆଜି ସ୍ୱପ୍ନ ପୂରଣ ହେଇଗଲା ତ ଏଲା କଥା ରୁବିଙ୍କର ଆଜି ଫାର୍ଷ୍ଟ ଗଣେଶ ପୂଜା ଆଉ ଭିଡିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ ଆଉ କଣ ଏବେ ଗୋଟେ ସର୍ଟ ଭିଡିଓ କରିବା ସର୍ଟ ଭିଡିଓ କରିଦେଇକି ପଳେଇଯିବା ନା ତମେ ପାଗଳ ବଡ଼ ପାଗଳ ଯାହା ହଉ ମାନିଗଲ ତ ଓକେ ସାଙ୍ଗନେ ଏବେ ସମୟ ହେଇଛି 7:00 ଆଉ ରାତିରେ ତ ଲୁକ୍ସ କିଛି ଅଲଗା ଅଛି ସୁନି ଲାଇଟ୍ ଟିକେ ଭଲ ଦେଖାଯାଉଛି ଆଉ ମୁଁ ଏବେ ଟିକେ ବାହାରିଛି ଗାଁ ଭିତରକୁ ପୂଜା ଗାଁ ଭିତରକୁ ଯିବି ସେ ମୋର ଗୋଟେ ସାଙ୍ଗମାନଙ୍କର ଗୋଟେ କ୍ଲବ୍ ଅଛି ସେଠି ସେ ଡାକିଛନ୍ତି ମୋତେ ଯେ ଭାଇ ତମେ ନିହାତି ଆସିବୁ ସେଠି ମାନେ ମୋ ସାଙ୍ଗ ସେଠି ଯେଉଁ ମେମ୍ବର ଅଛି ତ ସେ ସମସ୍ତେ କହିଥିଲେ ଯେ ଭାଇ ଆସିବ ତ ମୁଁ ସେଠି ଯାଉଛି ନଗଲେ ଗୋଟେ କଥା ଖରାପ ହେଇଯିବ ମୁଁ ଯାଉଛି ସେଠି ଚାଲନ୍ତୁ ଯିବା ସେଠି ବୁଲିକି ଆସିବା ଆଉ କେମିତି କଣ ପୂଜା ହଉଛି କେମିତି ମୂର୍ତ୍ତି କେମିତି ହେଇଛି ତାହେଲେ ବୁଲିକି ଆସିବା ଆଉ ଓକେ ସାଙ୍ଗରେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେ ମଣ୍ଡପ ପାଖରେ ଚାଲନ୍ତୁ ବୁଲି ହେଉଛି ମୋ ସାଙ୍ଗ ତପୁ ଯିଏ ମୋତେ ଡାକିଥିଲା ସିରିୟସଲି ଯେହେତୁ ସାଙ୍ଗ ଆସିବ ଏଠିକି ତ ମୁଁ ଆସିକି ପହଞ୍ଚିଯାଇଛି ଆଉ ମାନେ ଏଇ ଯୋଉ ଏବେ ଯୋଉ ମୂର୍ତ୍ତିଟା ଆପଣ ଦେଖିବେ ସେ ମୂର୍ତ୍ତିଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖି ସାରିଥିଲା ଦେଖି ତ ଚାଲନ୍ତୁ ଆଉ ଥରେ ଦେଖିବା वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा মানে আমার এরিয়া ভিতরে সেটা হাই কস্ট পূজা হচ্ছে আম গাঁরে পূজা হচ্ছে যেটা কি জয় মা দুর্গা ফ্যান্স ক্লব রে পূজাটা হচ্ছে সেটা হাই কস্ট পূজা হচ্ছে আম গাঁ তো সেটা হাই কস্ট হচ্ছে কমেন্টরে জনাইবে যে কেমিতি লাগিলা পূজাটি ପୂଜା ତ ସରିଗଲାଣି ଦିନରେ ବଟ୍ ଯେହେତୁ ଆମ ଘରେ ପୂଜା ଥିଲା ମୁଁ ଆସିପାରିନଥିଲି ମୁଁ ଆସିଲି ସନ୍ଧ୍ୟାବେଳେ ଏପଟେ ପୁରା ଲାଇଟିଂ କରି ପୁରା ସେପଟ ମଧ୍ୟ ଦିଆହେଇଛି ତାର ଏପଟେ ପୁରା ଲାଇଟ୍ ଦିଆହେଇଛି ମାନେ ଲାଇଟ୍ ଦିଆଯାଇଛି ମାନେ ଯେତେ ଲୋକ ଚାନ୍ଦା ମଧ୍ୟ ଦେଇଛି ସେମିତି କିଛି ନାହିଁ ନା ଠିକ ଅଛି ଆଗରି ପୂଜାଟା ସେଠି ମଣ୍ଡପ ଅଛି ସେ ମଣ୍ଡପରୁ ବଟ୍ ଏଇ ମୂର୍ତ୍ତିଟା ଯେ ଆଣିଲେ ସେ ମଣ୍ଡପରେ ରହିପାରିନଥାନ୍ତା ସେଥିପାଇଁ ଏଠି ଆଉ ଥରେ ଗୋଟେ ପେଣ୍ଡାଲ କରାହେଇ ତିଆରି କରାହେଇଛି ଏଠି ପୂଜାଟା ଏଇଠି ହେଉଛି।